ପାଦ ଧୋଇଦେଲେ ଫୁଲ ଦେଲେ, ମଥାରେ ଚନ୍ଦନ ଲଗେଇ କଲେ ବନ୍ଦାପନା, ରଥଯାତ୍ରାରେ କୁଷ୍ଠରୋଗୀଙ୍କୁ ପୂଜା, ନିଆରା କାମ କରି ପୁଣି ଚର୍ଚ୍ଚାରେ ରାଣୀପଣ୍ଡା। ଆଜି ପବିତ୍ର ଗୁଣ୍ଡିଚା ଯାତ୍ରା। ପୁରୀ ବଡ଼ଦାଣ୍ଡ ଚଳଚଞ୍ଚଳ ଥିବାବେଳେ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ବଡ଼ଦିନ। ଏଭଳି ଶୁଭ ଦିନରେ କିଛି ଭଲ କାମ କରିଛନ୍ତି ଅଭିନେତ୍ରୀ ରାଣୀପଣ୍ଡା। ଭୁବନେଶ୍ୱର ମଞ୍ଚେଶ୍ୱରସ୍ଥିତ ଲେପ୍ରସି କଲୋନୀର କୁଷ୍ଠରୋଗୀଙ୍କ ପାଖରେ ପହଞ୍ଚିଥିଲେ ରାଣୀ। ନିଜ ହାତରେ ସବୁ ରୋଗୀଙ୍କ ପାଦ ଧୋଇଦେଇଥିଲେ, ଫୁଲ ଚନ୍ଦନ ଲଗାଇ ବନ୍ଦାପନା ମଧ୍ୟ କରିଥିଲେ। ଏହାପରେ ନୂଆ ଧୋତି ଦେଇ ମିଠା ଖୁଆଇ ଫଳ ବଣ୍ଟନ କରିଥିଲେ। ଆଜି ପବିତ୍ର ରଥଯାତ୍ରା, ପ୍ରଭୁଙ୍କର ଆଜି ବହୁତ ବଡ଼ ଦିନ। ମୋର ତ ଭାଗ୍ୟରେ ନାହିଁ ଯେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିପାରିବି ବୋଲି। ମୁଁ ଭାବିଲି କି ନାହିଁ, ମୁଁ ପଛେ ଜଗନ୍ନାଥଙ୍କ ପାଖକୁ ନଯାଏ, ଏଇଭଳି କିଛି ଲୋକଙ୍କର ଯାହାର ଗୋଡ଼ ହାତ ନାହିଁ, ଯେଉଁମାନେ କୁଷ୍ଠରୋଗୀ, ଯେଉଁମାନେ ଅନ୍ଧ, ଯଦି ସେମାନଙ୍କୁ ମୁଁ ଟିକିଏ ପୂଜାର୍ଚ୍ଚନା କରିପାରିଲି ତାହେଲେ ମୋତେ ଲାଗୁଛି ଜଗନ୍ନାଥଙ୍କ ଆଶୀର୍ବାଦ ମୁଁ ତାଙ୍କରି ଠାରୁ ମୁଁ ପାଇଯିବି। ସେହି ହିସାବରେ ଆଜି ମୁଁ ତାଙ୍କୁ ପୂଜାର୍ଚ୍ଚନା କରି ନୂଆ ବସ୍ତ୍ର ତାଙ୍କ ଦେହରେ ପକାଇ ମୁହଁ ମିଠା ଟିକିଏ କଲି। ମୁଁ ଆଶା ରଖିବି ସେଇ ଯେଉଁ ବୃଦ୍ଧ ବୃଦ୍ଧା ମଉସା ମାଉସୀମାନେ ମୋତେ ଆଶୀର୍ବାଦ କରନ୍ତୁ। ରଥଯାତ୍ରାରେ ପୁରୀ ଯାଇପାରୁନଥିବାରୁ କାଳିଆକୁ ମନେ ପକାଇ କୁଷ୍ଠରୋଗୀଙ୍କ ସେବା କରିଛନ୍ତି ରାଣୀପଣ୍ଡା। ଆଉ ଶ୍ରୀଜୀଉଙ୍କ ଦର୍ଶନର ଯୋଗ ନଥିବାରୁ ଏମାନଙ୍କଠାରୁ ଆଶୀର୍ବାଦ ନେଇଛନ୍ତି। ତେବେ ଗଣମାଧ୍ୟମକୁ ଏସବୁ କହିଲାବେଳେ ରାଣୀଙ୍କ ଆଖି ଛଳ ଛଳ ହୋଇଯାଇଥିଲା। ପାଣି ସିନ୍ଦୁନା ଦେଲେ, ଖାଇବାକୁ ଦେଲେ, ଏଇଟାକୁ ଦେଲେ, କପଡ଼ାକୁ ଦେଲେ, ଖୁସି ଅଛି। ହଁ, ସବୁବେଳେ କିଛି ନା କିଛି କଥାକୁ ନେଇ ଚର୍ଚ୍ଚାରେ ରହିଆସୁଥିବା ରାଣୀପଣ୍ଡା ଏବେ ପୁଣି କୁଷ୍ଠରୋଗୀଙ୍କ ମୁହଁରେ ହସ ଫୁଟାଇ ଚର୍ଚ୍ଚାରେ। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।